ଦେଖନ୍ତୁ ଆମେ ସମସ୍ତେ ପ୍ରସ୍ତାବ ଦେଇଛୁ କି ଆମକୁ ଗୋଟେ ଟାଣୁଆ ଲୋକ ଦରକାର, ଗୋଟେ ଗ୍ରାସ୍ ରୁଟ୍ ଲୋକ ଦରକାର। ସେ କି କାରଣ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ବୁଲିବାକୁ ପଡ଼ିବ, ଗାଁ ଗାଁ ବୁଲିବାକୁ ପଡ଼ିବ, ବ୍ଲକ ପଞ୍ଚାୟତ ୱାର୍ଡ ଗୁଡ଼ାକ ସବୁଆଡ଼େ ବୁଲିକି କଂଗ୍ରେସ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆମର ଅଛନ୍ତି, ଯେଉଁ କର୍ମୀ ମାନେ ଅଛନ୍ତି ଅଛନ୍ତି ତାଙ୍କୁ ପୁଣି ଯୋଡ଼ିକି ରିଭାଇଭ୍ କରିକି ଆଉ ଲୋକଙ୍କୁ ଯାହା ଦରକାର, କାରଣ ପବ୍ଲିକର ସେଣ୍ଟିମେଣ୍ଟ ଆମେ ବୁଝିଯାଇଛୁ 24 ବର୍ଷରୁ କଂଗ୍ରେସ ପାୱାରରେ ନାହିଁ, ତାହେଲେ ପବ୍ଲିକ କିଛି ନା କିଛି ଗୋଟେ ମେସେଜ ଦେଇଛି। ସେଇ ମେସେଜଟାକୁ ବି ଆମେ ସମସ୍ତେ ଏଥରକ ତର୍ଜମା କଲୁ କି କ'ଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ କରାହେବ, ତାଙ୍କର ପବ୍ଲିକ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର ଯାଇକି ମେଣ୍ଟାଲି ପ୍ରିପେୟାର୍ଡ଼ ଥିବ ଗୋଟେ ଚେଞ୍ଜ ପାଇଁ, କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢ଼ିଲେ ହିଁ ଆମର କଂଗ୍ରେସ ରିଭାଇଭ୍ ହେବ। ଦେଖନ୍ତୁ ଯିଏ ବି ହୁଅନ୍ତୁ, କିନ୍ତୁ ବାପା ଯେହେତୁ ଗୋଟେ ଗ୍ରାସ୍ ରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଇଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯେଉଁ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ 10 ବର୍ଷରୁ ତ କିଛି ବିକାଶ ହେଇନି, ଆମେ ନିଜେ ସବୁ ଜିନିଷରେ ନେଗ୍ଲେକ୍ଟେଡ଼ ଥିଲୁ। ପ୍ରଥମ ବଜେଟ୍ ଆରମ୍ଭ କରୁ କରୁ ସେ ଯେଉଁ ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟଟା କରିଦେଲେ, ସେଇଟା ତ ଗୋଟେ ବହୁତ ନେଗେଟିଭ ମେସେଜ ଯାଉଛି। ତ ଦେଖିବା କି କ'ଣ ବିକାଶରେ ଯୋଜନା ଅଛି, କେମିତି ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ଗୋଟେ କଂଗ୍ରେସ ମ୍ୟାନିଫେଷ୍ଟୋରେ ଥିଲା ଯେଉଁ ଏମ୍ପ୍ଲୟ ଲିଙ୍କ ଇନ୍ସେଣ୍ଟିଭ୍, ଏମ୍ପ୍ଲୟମେଣ୍ଟ ଲିଙ୍କ ଇନ୍ସେଣ୍ଟିଭ୍, ତାକୁ ବି ସେମାନେ ଆଡପ୍ଟ କରିଛନ୍ତି, ସେଇଟା ଗୋଟେ ଭଲ ପ୍ରସ୍ତାବ ଦେଇଥିଲା କଂଗ୍ରେସ ମ୍ୟାନିଫେଷ୍ଟୋରେ। ତ ଦେଖିବା କି ସେ ଯାହା ଯାହା ରଖିଛନ୍ତି ସୁବିଧା ଗୁଡ଼ାକ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନେ କେତେ ଉପକୃତ ହେଉଛନ୍ତି। ଆମେ ବିରୋଧୀ ହିସାବରେ ରହିଲୁ, ଆମେ ଜଗିକି ରଖିବୁ ଆଉ ଚେଷ୍ଟା କରିବୁ କି ସରକାରକୁ ବି ଜଗେଇକି ରଖିବୁ କି ସବୁ ସ୍କିମ୍ ଗୁଡ଼ାକ ତଳକୁ ପହଞ୍ଚୁ। ବଜେଟ୍ ସେମିତି କିଛି ଖାସ ହେଇନାହିଁ, ଦେଖିବା ମାନେ ଡିଟେଲରେ ତ ପଢ଼ିବୁ ଆମେ, ଟ୍ୟାକ୍ସ ସ୍ଲାବ ଗୁଡ଼ାକ ବି ବଢ଼ିଯାଇଛି, ଆଉ ଗୋଟେ ସକିଂ ଆସିଗଲା ଯେ ଆନ୍ଧ୍ରାର ପ୍ରୋଜେକ୍ଟଟାକୁ ସେମାନେ ଆପ୍ରୁଭ୍ କରିଦେଲେ। ଏମ୍ପ୍ଲୟମେଣ୍ଟଟା ଗୋଟେ ଭଲ ଷ୍ଟେପ୍ ନିଆହେଇଛି, ଆମେ କାରଣ ରୋଜଗାରକୁ ନେଇକି ସମସ୍ତେ କାନ୍ଦୁଛୁ, 10 ବର୍ଷ ହେଇଗଲାଣି ପିଲା ରୋଜଗାର ପାଉନାହାନ୍ତି, ୟୁଥ୍ ଗୁଡ଼ାକ ବେକାର ହେଇକି ବସୁଛନ୍ତି। ଦେଖିବା କି ଆଗାମୀ ଦିନରେ କ'ଣ ହେଉଛି, ଟାଇମ୍ ହିଁ କହିବ କି କେତେ ଭଲ ଭାବରେ ସେମାନେ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଥ୍ୟାଙ୍କ ୟୁ। ହ୍ୟାଲୋ ପ୍ଲସ୍ ଟୁ ଏକ୍ଜାମିନେଜ୍ ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।